ମୋର ଅନୁରୋଧ, ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ୍ ରିଗିଂରେ କେଉଁମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ ତାହେଲେ ମୁଁ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ। 23 ତାରିଖ ଦିନ ବୀରକେଶ୍ୱର ବୁଥରେ କ'ଣ ହେଇଥିଲା ଏହାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଜାଗୁଳି ପଦରେ କ'ଣ ହେଇଥିଲା ତାକୁ ତଦନ୍ତ କରାଯାଉ। ତୁଛିଆରେ, ତେଲେଙ୍ଗାପଡ଼ା, ନୂଆଗାଁ ଏଇଭଳି 7ଟି ବୁଥକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ଆପଣମାନେ ଦେଖିବେ ଇଏ 7ଟି 8ଟି ବୁଥରେ ଯେଉଁମାନଙ୍କର ସ୍ୱର୍ଗବାସ ହେଇସାରିଛି, ଯେଉଁମାନେ ଅଞ୍ଚଳରେ ନାହାନ୍ତି ତାଙ୍କ ପାଇଁ ଜୋର ଜବରଦସ୍ତ ମତଦାନ କରାଯାଇଛି ଏବଂ ଏତଦ୍ବ୍ୟତୀତ ବୀରକେଶରପୁର 78 ନମ୍ବର ବୁଥରେ ସବୁ କଥାର ସୀମା ଟପିଲା, ଯେଉଁଥିପାଇଁ ସେଠି ପହଞ୍ଚିବା ପାଇଁ ମୁଁ ବାଧ୍ୟ ହେଲି। ଯେଉଁମାନେ ଆମର ଦଳର କାର୍ଯ୍ୟକର୍ତ୍ତା ସେମାନେ ଯାଇ ପହଞ୍ଚିବା ପୂର୍ବରୁ ତାଙ୍କ ନାଁରେ ଭୋଟ ଦିଆସରିଛି। ଆମର କାର୍ଯ୍ୟକର୍ତ୍ତାମାନେ ଲାଇନରେ ଠିଆ ହୋଇଛନ୍ତି, ସେମାନଙ୍କୁ ଦସ୍ତଖତ କଲା ପରେ ସେମାନଙ୍କୁ ସେଠୁ ବିଦା କରାଯାଉଛି ଏବଂ ବିସିଆ ପ୍ରଧାନ ବୋଲି ସେ ଗାଁର ଜଣେ ଗୁଣ୍ଡା ସେମାନଙ୍କ ପାଇଁ ଭୋଟ ଦେଉଛି, ଜଣେ ବ୍ୟକ୍ତି ଭୋଟ ଦେଉଛି। ତେଣୁ ଏସବୁ କଥା ଅତି ଦୁଃଖଦ କଥା, ଇଏ ସୁସ୍ଥ ଗଣତନ୍ତ୍ରର ନମୁନା ନୁହେଁ। ପ୍ରଶାସନ ଯେଉଁଭଳି ଭାବେ ଏ କାର୍ଯ୍ୟକ୍ରମକୁ ପ୍ରଶୟ ଦେଇଛି ଏ କଥା ବଡ଼ ଦୁଃଖଦ କଥା। ମୁଁ ଅନୁରୋଧ କରିବି ଯେ ଆ ପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଏ, ତଦନ୍ତ କରାଯାଉ। ପୁରୀ ଜିଲ୍ଲାର 2ଟି ବିଧାନସଭାରେ 29 ତାରିଖରେ ଇଲେକ୍ସନ ହେବା ପାଇଁ ଅଛି, ନିମାପଡ଼ା ଏବଂ କାକଟପୁର। ଅଯଥା ଶସ୍ତା ପଲିଟିକାଲ ମାଇଲେଜ ନେବା ପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ପ୍ରଶାସନକୁ ଲଗେଇ ଏଭଳି ଭିତ୍ତିହୀନ ଏବଂ ଅତି ନିମ୍ନ ଶ୍ରେଣୀର କାର୍ଯ୍ୟ କରୁଛନ୍ତି। ବିଜେଡ଼ିର ଗୁଣ୍ଡାମାନେ ସେଦିନ ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି, ଆମେ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପାଇଁ କୌଣସି ସ୍କୋପ୍ ବି ପାଇନି, ସେମାନେ ଭାଙ୍ଗିଛନ୍ତି ଏବଂ ରାତି 11ଟା ପର୍ଯ୍ୟନ୍ତ ସେଠି ଶାସକ ଦଳର ବିଧାୟକ ପ୍ରାର୍ଥୀ ରାତି 11ଟା ପର୍ଯ୍ୟନ୍ତ ବସି ପ୍ରିଜାଇଡିଂ ଅଫିସର ଉପରେ ଚାପ ପକେଇ ମୋ ନାଁରେ ଏଫଆଇଆର୍ କରାଯାଇଛି ବୋଲି। ଯେତେବେଳେ ମୁଁ 78 ନମ୍ବର ବୁଥ ବୀରକେଶରପୁରରେ ପହଞ୍ଚିଲି, ମୁଁ ଦେଖିଲି ବୁଥ ଭିତରେ ରିଗିଂ ଚାଲିଛି ଏବଂ ସ୍କୁଲ ଗେଟ୍ ସାମ୍ନାରେ ଜଣେ ଏଏସ୍ଆଇ ଅଛନ୍ତି ଏବଂ ବାହାରେ ଗଡ଼ିସାରଦା ଥାନାର ଗୋଟିଏ ଗାଡ଼ି ଏବଂ ଏସ୍ଆଇ ତାଙ୍କ ସହିତ 5-7 ଜଣ କନେଷ୍ଟବଳ ସେଠି ଉପସ୍ଥିତ ଅଛନ୍ତି। ତ ଇଏ ସ୍ୱଚ୍ଛ ଗଣତନ୍ତ୍ରକୁ ଆଖିଠାର ନୁହେଁ କି? କାହାର ପ୍ରରୋଚନାରେ, କାହାର ଇଙ୍ଗିତରେ ଏତେ ଗୁଡ଼ିଏ ବୁଥରେ ରିଗିଂ କରାଗଲା ଏବଂ ବାରମ୍ବାର ଆମେ ଜଣେଇଲା ପରେ ମଧ୍ୟ ପ୍ରଶାସନକୁ, ଇଲେକ୍ସନ କମିଶନରଙ୍କୁ, ପୁରୀ ଇଲେକ୍ସନ ଅବଜରଭରଙ୍କୁ ଜଣେଇଲା ପରେ ମଧ୍ୟ ଏଗୁଡ଼ିଏ ବୁଥ ଗୁଡ଼ିଏ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ କିମ୍ବା କୌଣସି କ୍ୟାମେରା ବି ସଂଯୋଗ କରାଗଲା ନାହିଁ। ସେହିପରି ତେଲେଙ୍ଗାପଡ଼ା ବୁଥରେ ଏ କଥା ତହସିଲଦାର ବି ନିଜେ ଜାଣିଛନ୍ତି, ତେଲେଙ୍ଗାପଡ଼ା ବୁଥରେ ମାଇକ୍ରୋ ଅବଜରଭର ଜଣେ ଆସିଥିଲେ ଯିଏକି 200ରୁ ଉର୍ଦ୍ଧ ଭୋଟ ସରିଲା ପରେ 200ରୁ ଉର୍ଦ୍ଧ ଭୋଟ ଏମାନେ ମାଇକ୍ରୋ ଅବଜରଭର ନିଜେ ଦେଇଥିଲେ, ଯାହାକି ଆମର ସେଠି କାର୍ଯ୍ୟକର୍ତ୍ତାମାନେ ଦେଖିଲା ପରେ ତାଙ୍କୁ ସେଠି ବାନ୍ଧିକି ରଖିବା ପାଇଁ ତାଙ୍କୁ ଧମକ ଦେଇଥିଲେ ଏବଂ ସେ ଭୁଲ ମାଗିଲା ପରେ ତହସିଲଦାର ନିଜେ ଅନୁରୋଧ କରି ସେ କଥାକୁ ସେଇଠି ଚପେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଆଜି ବି ମୁଁ ଆପଣଙ୍କୁ କହୁଛି ଜାଗୁଳେଇ ପଦର ବୁଥ, ଯେଉଁ ବୁଥରେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା କରାଯାଇଛି, କୌଣସି ଜଣେ ବ୍ୟକ୍ତି ତାର ମନ ଇଚ୍ଛାରେ, ତାର ସ୍ୱଇଚ୍ଛାରେ ସେ ଭୋଟ ଦେଇନାହିଁ। ଦୋଛିଆଁ ଗୋଟିଏ ବୁଥ ଯେଉଁଠିକି ସାଧାରଣ ଲୋକ ତାଙ୍କ ଇଚ୍ଛାରେ ଭୋଟ ଦେଇନାହାନ୍ତି। ନୂଆଗାଁ, ଆପଣଙ୍କର ଆଳିପଡ଼ା, ଆପଣଙ୍କର ବୀରକେଶରପୁର, ଏସବୁ ଯେଉଁ କେତେ ଗୁଡ଼ିଏ ବୁଥ ରହିଲା ଏଠି ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା ହୋଇଛି। ଯେତେବେଳେ ଆମେ ଖବର ପାଇଲୁ ସେତେବେଳେ ଆମେ ଯାଇକି ପହଞ୍ଚିଲୁ
ପହଞ୍ଚିଲା ପରେ ସେଠି ବିଜେଡିର ଗୁଣ୍ଡାମାନଙ୍କୁ ଆମକୁ ସାମ୍ନା କରିବା ପାଇଁ ପଡ଼ିଲା। ପ୍ରଥମେ ଇଭିଏମ୍ ପର୍ଯ୍ୟନ୍ତ ଯିବା କଥା ଦୂର କଥା, ଏବଂ ଇଭିଏମ୍ ଭାଙ୍ଗିବା କଥା ଦୂରର କଥା। ବିଜେଡି ଗୁଣ୍ଡା ସେଇଠୁ ଆମକୁ ମୋର ଡ୍ରାଇଭରକୁ ଏବଂ ମୋର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ସେଇଠୁ ଗାଡ଼ିରୁ ଜବରଦସ୍ତ ଭିଡ଼ିକି ରଖିଲେ, ଏବଂ ଗାଡ଼ିରୁ 50,000 ଟଙ୍କା, ମୋର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ତା ସହିତ କିଛି ଜରୁରୀ କାଗଜପତ୍ର ଗାଡ଼ିରୁ ଛଡ଼ାଇ ନେଇଥିଲେ। ଯେତେବେଳେ ସେମାନେ ବୁଥ୍ ପର୍ଯ୍ୟନ୍ତ ଯିବାକୁ ଦେଲେ ତ ମୁଁ ବୁଥ୍କୁ ଯିବି, କୌଣସି ଇଭିଏମ୍ ମୁଁ ଭାଙ୍ଗି ନାହିଁ, କୌଣସି ବୁଥ୍ ଭିତରକୁ ବି ମୁଁ ଯାଇନାହିଁ। ବାହାରୁ ବାହାରୁ ସେମାନେ ଏଭଳି ଭାବେ ଜବରଦଖଲ କରି ରହିଥିଲେ ମାରଣାସ୍ତ୍ର ସହିତ, ସେଠିକି ବସିବା ବି କଷ୍ଟ। ତେଣୁକରି ଯେଉଁ ଅଭିଯୋଗ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ନିର୍ବାଚନର ଏକ ମାସ ପୂର୍ବରୁ ଇଲେକ୍ସନ କମିଶନରଙ୍କୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଆମେ 8 ଗୋଟି ବୁଥ୍ରେ ଅତି ସେନ୍ସିଟିଭ୍ ଥିବା ଆମେ ଜଣାଇଥିଲୁ। କାହିଁକି ଆମେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ବି ଦେଖିଥିଲୁ, 2014 ନିର୍ବାଚନରେ ବି ଦେଖିଥିଲୁ, ସମ୍ପୂର୍ଣ୍ଣ ଭାବେ ବୁଥ୍ ରିଗିଂ କିଭଳି କରାଯାଏ ଏକଥାକୁ ଆମର ଅନୁଭୂତି ଥିଲା। ବାରମ୍ବାର ଜଣାଇଲା ପରେ ମଧ୍ୟ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନିର୍ବାଚନ ଦିନ ସକାଳ 9:00 ଆମକୁ ଖବର ମିଳିଥିଲା ଏଇ କେତେଗୁଡ଼ିଏ ବୁଥ୍ରେ, ଜାଗୁଳିପଦର, ଦୋଛିଆଁ, ନୂଆଗାଁ, ଆପଣଙ୍କର ବୀରକେଶ୍ୱରପୁରରେ ରିଗିଂ ହେଉଛି। ଏକଥା ଆମେ ତୁରନ୍ତ ଏସ୍ପିଙ୍କ ନଲେଜକୁ ଆଣିଥିଲୁ ଏବଂ ଜିଲ୍ଲାପାଳଙ୍କ ନଲେଜକୁ ଆଣିଥିଲୁ, ତହସିଲଦାରଙ୍କୁ ମଧ୍ୟ କହିଥିଲୁ ଏସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ। କିନ୍ତୁ ଦୁଃଖଦ କଥା, ଏସବୁ ଜଣାଇଲା ପରେ ମଧ୍ୟ କୌଣସି ଆକ୍ସନ ନିଆଗଲା ନାହିଁ। ଆମର ଦଳର ବରିଷ୍ଠ ନେତା କୃଷ୍ଣ ଜଗଦେବଙ୍କୁ ଦୋଛିଆଁ ବୁଥ୍ରେ ମାଡ଼ ମରାଗଲା ଏବଂ ତାଙ୍କର ଗାଡ଼ି ଭଙ୍ଗାଗଲା, ଆ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଦୋଛିଆଁ ବୁଥ୍ରେ ଆମର ଇଲେକ୍ସନ ଏଜେଣ୍ଟକୁ ପୁରେଇ ଦିଆଗଲା ନାହିଁ। ବୀରକେଶ୍ୱରପୁରରେ ଇଲେକ୍ସନ ଏଜେଣ୍ଟକୁ ମାଡ଼ ମାରି ତାଙ୍କୁ ବାହାର କରିଦିଆଗଲା। ତେଣୁ ଏଇଭଳି କେତେଗୁଡ଼ିଏ କଥା ଆମେ ଏସ୍ପିଙ୍କ ନଲେଜକୁ ଆଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନିର୍ବାଚନ 23 ତାରିଖ ଦିନ ମୁଁ କୌଣସି ବୁଥ୍ରେ ପଶି ଭଙ୍ଗାରୁଜା କରିନାହିଁ, କିମ୍ବା କୌଣସି ସମର୍ଥକ ମୋ ସାଙ୍ଗରେ ନଥିଲେ। ଆମେ ମାତ୍ର 4 ଜଣ ଥିଲୁ, ବୁଥ୍ରୁ 200 ମିଟର ଦୂରରେ ଥିଲୁ। 23 ତାରିଖ ଦିନ ବୀରକେଶ୍ୱରପୁର 78 ନମ୍ବର ବୁଥ୍ରେ, ବୁଥ୍ରୁ 200 ମିଟର ଦୂରରେ ମୁଁ, ମୋର ଡ୍ରାଇଭର ଏବଂ ମୋ ସହିତ ଥିବା 2 ଜଣ କାର୍ଯ୍ୟକର୍ତ୍ତା ଆମେ ଉପସ୍ଥିତ ଥିଲୁ, ଯେଉଁଠିକି ବିଜେଡିର ବିଶିଆ ପ୍ରଧାନ, ସେ ଗାଁର ଯିଏକି ବୁଥ୍ ରିଗିଂ କରୁଥିଲେ ବୋଲି ଆମ ପାଖରେ ଅଭିଯୋଗ ଆସିଥିଲା। ଆମେ ଯାଇ ପହଞ୍ଚିଲା ପରେ ସେ ସେଠି ଅଟକେଇଲେ ଆମକୁ, ଏବଂ ଆମର ପାଟିତୁଣ୍ଡ ସେଇଠି ହେଇଥିଲା ବିଶିଆ ପ୍ରଧାନଙ୍କ ସହିତ, ଏବଂ ତାଙ୍କ ସହିତ କିଛି ଅନ୍ୟ ଦୁର୍ବୃତ୍ତମାନେ ଥିଲେ ବିଶିଆ ପ୍ରଧାନଙ୍କ ସହିତ, ଯେଉଁମାନେ ମୋ ଗାଡ଼ିରୁ ମୋର ଡ୍ରାଇଭରକୁ ଏବଂ ମୋର କିଛି ପଇସା ଏବଂ ମୋର ଲାଇସେନ୍ସ ପ୍ରାପ୍ତ ରିଭଲଭର ଗାଡ଼ିରୁ ଛଡ଼ାଇ ନେଇଥିଲେ, ଏବଂ ମୋତେ ସେଠୁ ପଳାୟନ ପାଇଁ ମୋତେ ବାଧ୍ୟ କରିଥିଲେ। ଏବଂ କି ଯଦି ଆପଣମାନେ ଦେଖିବେ ଗୋଟେ ଭାଇରାଲ ଭିଡ଼ିଓ କିଏ କରିଛନ୍ତି ମୁଁ ଜାଣିନି, ସେ ଆସିଛି ଏବେ, ଯେ ସେମାନେ 100ରୁ ଅଧିକା ବିଜେଡିର ଗୁଣ୍ଡା ମୋ ପଛରେ ଗୋଡ଼ଉଥିଲେ। ଆମେ ମାତ୍ର 4 ଜଣ ଥିଲୁ, ମୋ ଡ୍ରାଇଭରକୁ ପଇସା, ଗାଡ଼ିରୁ କିଛି ଇଲେକ୍ସନ ଜନିତ କିଛି ଅର୍ଜେଣ୍ଟ ଡକ୍ୟୁମେଣ୍ଟ ସେମାନେ ଛଡ଼ାଇ ରଖିଥିଲେ, ଏବଂ ମୋତେ ବାଧ୍ୟ ହୋଇ ସେଠୁ ଆସିବା ପାଇଁ ପଡ଼ିଲା। ଏବଂ ମୁଁ ଏଫ୍ଆଇଆର୍ ଦେବା ପାଇଁ ଏସ୍ପିଙ୍କି ବି ଜଣାଇଲି। କଥା ହେଉଛି ଶାସକ ଦଳର ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି, ଆକୁ କ'ଣ ପାଇଁ ପ୍ରଶାସନ ତରଫରୁ ସମର୍ଥନ ଦିଆଯାଉଛି ଆମେ କହିପାରିବୁ ନାହିଁ। କିନ୍ତୁ ବଡ଼ ଦୁଃଖଦ କଥା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗୋଟିଏ ଶାନ୍ତିପୂର୍ଣ୍ଣ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ଏଠି କେତେଗୁଡ଼ିଏ ବିଜେଡିର ଗୁଣ୍ଡା ଏଠି ଅଶାନ୍ତିକର ପରିବେଶ ସୃଷ୍ଟି କରି ରଖିଛନ୍ତି।